ଜାଣନ୍ତୁ, ଆମେ ଯେତେବେଳେ ସକାଳୁ ଆମକୁ ଖବର ଆସିଲା ଯେ କାଲି କିଛି ଲୋକ ଆସି ଏଠି ଆମର ହୁଡିଂ ଚିରିଛନ୍ତି, ପ୍ଲସ୍ ହେଉଛି ଘରକୁ ଟେକା ମିନିମମ୍ 50-100 ଖଣ୍ଡେ ଟେକା ବୋଧେ ପଡ଼ିଛି, ଆପଣ ଭିଜୁଆଲରେ ଦେଖୁଥିବେ 50-100 ମିନିମମ୍ ଟେକା ପଡ଼ିଛି, ପୁରା ପଥର ମାରିକି ସେ ଘର ମାନେ ସେ ଯେଉଁ କାଚ ସବୁ ମାନେ ଭଙ୍ଗାରୁଜା କରିଛନ୍ତି। ସେଠି ଯେଉଁ ଲୋକାଲ ଲୋକ ଯେଉଁ ଘର ସାଇଟ୍ରେ ଥିଲେ ଯେଉଁମାନେ ପଡ଼ୋଶୀ, ସେମାନେ ଯେତେବେଳେ ଦୁଲଦାଲ ଯେଉଁ ଶବ୍ଦ ଶୁଭିଲା ସେମାନେ ଆସିକି ବାହାରକୁ ଆସି ଦେଖିଲେ ଯେ 3-4 ଜଣ ଲୋକ ଭଳିଆ ହେବେ ଆସିକି ପଥର ପଥର ଫୋପାଡ଼ୁଛନ୍ତି। ଯେତେବେଳେ ସେତେବେଳେ ଆସିଲେ ସେମାନେ ହୋହାଲା କଲେ, ସେଠୁ ସିଏ ବାଇକ୍ ଧରିକି ପାସ୍ କରି ପଡ଼ିଲେ। ଇଏ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଯେଉଁ ଅଫିସ ଉପରେ ଏଭଳି ଯେଉଁ ପଥର ପକା ଧର୍ମଶାଳା ନିବେଦନ ମିଳେ, ଏଇଟା ପୁରା ନିନ୍ଦନୀୟ ଘଟଣା। ଏବଂ ନିଶ୍ଚିତ ଭାବରେ ଆମେ ଆକୁ ଭାରତୀୟ ଜନତା ପାର୍ଟିର ଉପର ସ୍ତରକୁ ନିଶ୍ଚିତ ଭାବରେ ନେବୁ ଏବଂ ପୋଲିସ ପକ୍ଷରେ ରଖିବୁ ଯେ ନିଶ୍ଚିତ ଭାବରେ ଦୋଷୀ କି ଦଣ୍ଡ ଦିଆଯିବ, ଯେମିତି ସେ ଭଲ ଲାଗି ଇନଭେଷ୍ଟିଗେସନ୍ କରି ଦଣ୍ଡ ଦେବେ ତାକୁ। ଶୁଣନ୍ତୁ, କାରଣ ତ ଆମେ ଜାଣିନୁ, ନିଶ୍ଚିତ ଭାବରେ ସେମିତି କିଛି କ୍ଲୁ ଆଉଛି, ଆଗରୁ ତ କାଇଁ ହେଉନଥିଲା, ଏବେ କାଇଁ ତାହେଲେ ହେଉଛି। ତାପରେ ଯେତେବେଳେ ମେନ୍ ରୋଡ଼ ସାଇଡ଼୍ରେ ଅଫିସଟା ରହୁଛି, ଏଇଟା ତାଙ୍କ କାହା ଦେହରେ ଯାଉନି ପ୍ରାୟ ମୁଁ ଭାବୁଛି, ସେଥିପାଇଁ ଏ ଯେଉଁ ଘଟଣା ଘଟୁଛି।